ସମସ୍ତେ ମରି ସାରିଲେଣି। ଅଶ୍ୱତ୍ଥାମା ଅଛନ୍ତି, ଦୁର୍ଯ୍ୟୋଧନ ଅଛନ୍ତି, ଏମିତି କେତେ ଜଣ କୌରବଙ୍କ ଶିବିରରେ ଅଛନ୍ତି, ବଞ୍ଚିଛନ୍ତି। ତ ସେମାନେ ଡିସାଇଡ୍, ପାଣ୍ଡବ ମାନଙ୍କ ପ୍ରତି ତାଙ୍କ ତ ରାଗ ତଥାପି ଅଛି। ତ ସେମାନେ ଡିସାଇଡ୍ କଲେ ରାତିରେ ଯେତେବେଳେ ପାଣ୍ଡବ ମାନେ ନିଜ ଟେଣ୍ଟରେ ଶୋଇଥିବେ ସେତେବେଳେ ସେ ନିଆଁ ଲଗେଇଦେବେ। ଆଣ୍ଡ ସେଇ ଜିନିଷ ନିଆଁ ଲଗେଇବେନି, ମାରିଦେବେ ସେମାନଙ୍କୁ। ଆଣ୍ଡ ସେଇ ରାତିର ଅନ୍ଧାର, ସେତେବେଳେ ତ ଲାଇଟ୍ ଫାଇଟ୍ ନଥିଲା ନା, ତ ରାତି ଅନ୍ଧାରରେ ମଧ୍ୟ ସେଇ ଘଟଣା ଘଟିଲା। ହଠାତ୍ ଦେଖିଲାକୁ ପାଣ୍ଡବ ମାନେ ଆସୁଛନ୍ତି, ଏମାନେ ଚିନ୍ତା କଲେ ଆମେ ତ 5ଟା ଲୋକ ମାରିଲୁ, ଏଇ ପାଣ୍ଡବ ମାନେ କୁଆଡୁ ଆସିଲେ? ଦେଖିଲା ବେଳକୁ ସେମାନେ ପଞ୍ଚୁ ପାଣ୍ଡବଙ୍କର ପଞ୍ଚପୁତ୍ର ଥିଲେ। ଦୁର୍ଯ୍ୟୋଧନ ସେମାନଙ୍କୁ ସେଇଠି ତାଙ୍କ କୋଳରେ ଧରିକି ତାଙ୍କ ଛାତି ଫାଟିଗଲା, ଯୋଉଟାକୁ ହାର୍ଟ ଆଟାକ୍ ହେଇଗଲା କୁହାଯାଏ। ଆଣ୍ଡ ହି ଡାଇଡ୍ ଦେନ୍ ଆଣ୍ଡ ଦେୟାର। ସେ ସହି ପାରିଲେନି ଯେ 5ଟା ଛୁଆଙ୍କୁ ସେ ମାନେ, ଯଦିଓ ସେ ଡାଇରେକ୍ଟଲି ମାରି ନାହାନ୍ତି, ବଟ୍ ସେଇ କନସ୍ପିରେସି ଭିତରେ ସିଏ ବି ଥିଲେ। ତାଙ୍କ ଡେଥଟାକୁ ସେ ବରଦାସ୍ତ କରିପାରିଲେ